ଝାଡ଼ାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନିମପୁର ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବୁଲି ବୁଲି ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ନଭେମ୍ବର 14 ତାରିଖ ସୁଦ୍ଧା ତିଆରି ହେଉଥିବା ନୂତନ ବିଦ୍ୟାଳୟ ଗୃହଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାର ସଭାପତି ନିଜେ ଲୋକପ୍ରିୟ ବିଧାୟକ ଧ୍ରୁବଚରଣ ସାହୁ ପରିଚାଳନା କରୁଥିବା ବେଳେ ମଞ୍ଚର ଉପସ୍ଥିତ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭଗବତୀ ପଣ୍ଡା ଓ ମୋ ସ୍କୁଲ ଅଭିଯାନର ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜନ ମହାନ୍ତି, ପୂର୍ବତନ ଶିକ୍ଷାବିତ୍ ସୁକଦେବ ଦାସ ସମେତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିବା ନଜରକୁ ଆସିଛି। ଏହି ସଭାରେ ରବୀନ୍ଦ୍ର ପଣ୍ଡା ବିଧାୟକଙ୍କୁ ପ୍ରଶଂସା କରି କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖିଆଗରେ ରଖି ଏହି ବିଦ୍ୟାଳୟକୁ ଆଗକୁ ନେବା ପାଇଁ ପ୍ରସ୍ତାବ ରଖିଥିଲେ। ଆହୁରି କହିଥିଲେ, ମୋର ବିଶ୍ୱାସ ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଆମ ଦେଇଥିବା ପ୍ରସ୍ତାବକୁ ନିଶ୍ଚୟ ଧ୍ୟାନ ଦେବେ। ଧ୍ରୁବଚରଣ ସାହୁ କହିଥିଲେ, ଏହି ବିଦ୍ୟାଳୟର ନୂତନ ଗୃହଟିକୁ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରାଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କ୍ରମରେ ଆମ ନିର୍ବାଚନ ମଣ୍ଡଳୀର 5 ସ୍କୁଲକୁ ପ୍ରଥମ ପର୍ଯ୍ୟାୟରେ ଫୋକସ୍ ସ୍କୁଲ ଭାବରେ ନେଇଥିଲେ। ବାଘମାରୀ ବିବେକାନନ୍ଦ ହାଇସ୍କୁଲ, ନାଗନାରାୟଣ ହାଇସ୍କୁଲ ନାଗମାଳ, ଏଲ୍ବି ହାଇସ୍କୁଲ ହାତିଲା, ଆମର ପିଏର୍ ବିଦ୍ୟାପୀଠ ଚନ୍ଦନନଗର ଏବଂ ନିମପୁର ହାଇସ୍କୁଲ, ଏହାକୁ ଏଥିରେ ଆଜି ନିମପୁର ହାଇସ୍କୁଲକୁ ମୁଁ ଆସିଥିଲି। ତାର କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ଫୋକସ୍ ସ୍କୁଲର କାର୍ଯ୍ୟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାର୍ଯ୍ୟ, ତାର ତଦାରଖ କରିବା ପାଇଁ ଅତି ସୁନ୍ଦର ଭାବରେ ମୁଁ ଧନ୍ୟବାଦ ଦେଉଛି ମ୍ୟାନେଜିଂ କମିଟି, ହେଡ଼ମିନିଷ୍ଟ୍ରେସନ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତା ଯେଉଁମାନେ ମିଳିମିଶିକି ଗୋଟେ ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି ସ୍କୁଲକୁ ସୁନ୍ଦର ଭାବରେ ତିଆରି କରିବା ପାଇଁ। ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ନଭେମ୍ବର 14 ପୂର୍ବରୁ ସରିବ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମ୍ୟାବ ଟିଭି।